ଅନୁଗୁଳ ଜିଲ୍ଲା ଆଠମଲ୍ଲି କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। କେନ୍ଦୁପତ୍ର ଗୋଟାଳୀଙ୍କୁ ଉପଯୁକ୍ତ ମୂଲ୍ୟ ବା ପାରିଶ୍ରମିକ ମିଳୁନଥିବାରୁ ଶତାଧିକ ମହିଳା ଓ ପୁରୁଷ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ସମୟ ହେଉଛି ଅର୍ଗସ ଅପଡେଟ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ.ଇନ୍। ନମସ୍କାର। ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟସାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା। ସବୁବେଳେ ଗାଡିକୁ ପୁଶ୍ କରୁଥିବାର ଦିଶିବ ତ ଲୋକେ ଏମିତିଆ ନା ଦେବେ। ନିଜ ଇସିଜି ଠିକ ରଖ। ଇସିଜି ଅର୍ଥାତ୍ ଇଞ୍ଜିନ୍, କ୍ଲଚ୍ ଆଉ ଗିୟର ଆଉ ସର୍ଭୋ ଫୋର୍ଟି ଅଏଲ୍ ଅର୍ଥାତ୍ ଇସିଜି ସ୍ପେଶାଲିଷ୍ଟ, ଏହା ଗାଡିକୁ ରଖେ ଟିପ୍ଟପ୍ ଆଉ ଇଜ୍ଜତକୁ ବି। ଫ୍ରମ୍ ଇଣ୍ଡିଆନ୍ ଅଏଲ୍।